ନମସ୍କାର, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତମ। ଆଗକୁ ତ ସରସ୍ୱତୀ ପୂଜା ଆସୁଛି। ଚାଲନ୍ତୁ, ସରସ୍ୱତୀ ପୂଜା ସ୍ପେଶାଲ କିଛି ଗୋଟେ ପିଠା ବନେଇବା, ଚଣା ପୁର ଦିଆ କାକରା ପିଠା। ଯଦି ଏମିତି ପିଠା ଆପଣ କେବେ ଖାଇଥିବେ କି ବନେଇଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ପିଠାଟି ପୁରା ନୂଆ ଏବଂ ଟେଷ୍ଟି ମଧ୍ୟ। ଏଇ ପିଠାଟି ଠିକ୍ କାକରା ଭଳି ଦେଖିବା ପାଇଁ, ସେଇଥିପାଇଁ ଏ ପିଠାର ନାମ ମୁଁ କାକରା ବୋଲି ଦେଇଛି। ଆପଣ ଯଦି ଚାହିଁବେ, ତାହେଲେ ଆଉ କିଛି ମଧ୍ୟ ଏ ପିଠାର ନାମ ଦେଇପାରିବେ। ପ୍ରଥମେ ମୁଁ 100 ଗ୍ରାମର ମୁଗ ଏବଂ 100 ଗ୍ରାମର କଳା ଚଣା ନେଇଛି। ତାକୁ ଭଲ ଭାବରେ ଧୋଇ କିଛି ଘଣ୍ଟା ପୂର୍ବରୁ ଭିଜେଇ ଦେବା। ମୁଁ ଏସବୁ ଗୋଟେ ଦିନ ଆଗରୁ ଭିଜେଇଥିଲି। ତା ପରଦିନ ଦେଖନ୍ତୁ, ଚଣା ଗୁଡ଼ିକ ଭଲ ଭାବରେ ବତୁରେଇ ଯାଇଛି। ଏସବୁକୁ ଆମେ ପ୍ରେସର କୁକରରେ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ କପ୍ ପାଣି ଦେଇ ଚାରୋଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୋତେ ତ ଏ ପିଠା ବହୁତ ଭଲ ଲାଗିଲା। ଆପଣମାନେ ଦେଖିବେ, ଥରେ ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଭାବୁଛି ଏମିତି ପିଠା କେହି ବନେଇ ନଥିବେ। ଥରେ ଏମିତି ପିଠା ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଚଣା ଏବଂ ମୁଗ ଭଲ ଭାବରେ ସିଝି ଯାଇଛି। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସିବା। ସେଥିରେ ମୁଁ 150 ଗ୍ରାମର ଗୁଡ଼ ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଖାଇବା ପାଇଁ ଭଲ ଲାଗିବ, ତାହେଲେ ଅଧିକ ମଧ୍ୟ ଗୁଡ଼ ନେଇପାରିବେ। ତାପରେ ତାକୁ ହାଲକା ଟିକେ ଏମିତି ଗୋଳେଇ ଦେବା। ତାପରେ ଆମେ ଯେଉଁ ମୁଗ ଏବଂ ବୁଟକୁ ସିଝେଇଥିଲେ, ସେଥିରେ ପକାଇବା। ଦେଖନ୍ତୁ, ମୁଗ ଏବଂ ବୁଟରେ ବହୁତ ପାଣି ଅଛି। ପାଣି ସବୁ ଶୁଖିବା ପାଇଁ ଏମିତି ତାକୁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେବା। ଚାଲନ୍ତୁ, ଏହି ସମୟରେ ଆମେ ଅଦା ଏବଂ ଅଳେଇଚ ଏବଂ ଲବଙ୍ଗର ଗୋଟେ ଗୁଣ୍ଡ ବନେଇବା। ପ୍ରଥମେ ଅଳେଇଚ ଏବଂ ଲବଙ୍ଗର ଗୋଟେ ଗୁଣ୍ଡ ବନେଇ ନେବା। ତାପରେ ଅଦାକୁ ଛେଚି ନେବା। ମଝିରେ ମଝିରେ ଏମିତି ଚଣା ଏବଂ ମୁଗକୁ ଓଲଟାଇ ଦେଉଥିବେ, କାହିଁକିନା ସେଥିରେ ଗୁଡ଼ ପଡ଼ିଛି, ମିଠା ଲାଗିବ, ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ନଡ଼ିଆକୁ କୁରି ନେଇଛି। ଆମେ ସେହି ପୁରରେ ନଡ଼ିଆ ଗୁଡ଼ିକୁ ପକାଇବା ଏବଂ ଯେଉଁ ଅଦା ଛେଚିଥିଲେ, ତାକୁ ମଧ୍ୟ ପକାଇ ଭଲ ଭାବରେ ଗୋଳେଇ ଦେବା। ପୁଣି ଥରେ ଏମିତି ମଝିରେ ମଝିରେ ଘୋଡ଼ଣୀ ଘୋଡ଼େଇ ଦେଉଥିବେ, କାହିଁକିନା ନଡ଼ିଆ ବି ମଧ୍ୟ ସିଝିବ। ଏବଂ ମନେ ରଖିଥିବେ, ଚଣା ଏବଂ ମୁଗ ଭଲ ଭାବରେ ସିଝିବା ଦରକାର। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଚଣା, ମୁଗ ଏବଂ ନଡ଼ିଆ ଭଲ ଭାବରେ ମିଶିଯାଇଛି। ତାପରେ ଆମେ ଯେଉଁ ଅଳେଇଚର ଗୁଣ୍ଡ ବନେଇଥିଲେ, ସେଥିରେ ପକାଇବା ଏବଂ ସେଥିରେ ଯେଉଁ ପାଣି ଅଛି, ଭଲ ଭାବରେ ଶୁଖିବା ଦରକାର। ଏବେ ଦେଖନ୍ତୁ, ପାଣି ଗୁଡ଼ିକ ଭଲ ଭାବରେ ଶୁଖିଯାଇଛି। ଚଣା ପୁର ରେଡ଼ି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଆଣିବା। ଏବେ ପୁଣି ଥରେ ଗ୍ୟାସ୍ରେ ଗୋଟେ କଢ଼େଇ ବସିବା। ସେଥିରେ 2 କପ୍ ପାଣି ନେବା। 2 କପ୍ ପାଣିରେ ଆମେ ଗୋଟେ କପ୍ ସୁଜି ଦେବା। ଆପଣ ଯେତିକି ବି ସୁଜି ନେବେ, ତା'ର ଡବଲ୍ ଆପଣ ପାଣି ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ଚିନି ପକାଇବା ଏବଂ ଚିନି ଲୁଣକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ସୁଜି ପକାଇ ତାକୁ ଭଲ ଭାବରେ ତା'ର ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା ଏବଂ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ହାତରେ ତେଲ ଲଗାଇ ତାକୁ ଭଲ ଭାବରେ ଆମେ ଚକଟିବା, ଯେମିତିକି ଜନ୍ତୁଣିଟି ଭଲ ଭାବରେ ସଫ୍ଟ ହୋଇଯିବ। ଯଦି ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି ଜନ୍ତୁଣିକି ଅଧା ଅଧା ମୁଁ କରିନେଇଛି। ସେମିତି ହେଲା ଚକଟିବା ପାଇଁ ବହୁତ ସୁବିଧା ହେବ। ଆମେ ପାଖାପାଖି 7-8 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟିବା। ତାପରେ ତାକୁ ଆମେ ଛୋଟ ଛୋଟ କରି ଗୋଳା ବନେଇ ନେବା। ଯେମିତି ଆମେ ରୁଟି ବେଲେଇଲା ବେଳେ ଯେଉଁ ଗୋଳା ବନେଇଥାଏ ଅଟାର, ସେମିତି ହିଁ ବନେଇ ନେବା। ତାପରେ ତାକୁ ଏମିତି ଦୁଇ ହାତ ସାହାଯ୍ୟରେ ଗୋଲ କରିନେବା। ତାପରେ ଏସବୁକୁ ଆମେ ଠିକ୍ କାକରା ପିଠାର ସେପ୍ ଦେବା। ଯେମିତି ଆମେ କାକରା ପିଠା ବନୁ, ସେମିତି ହିଁ ଦେବା। ପ୍ରଥମେ ଗୋଟେ ଗୋଳା ନେବା। ତାକୁ ଏମିତି ସାଇଡ଼୍ ସାଇଡ଼୍ରେ ଏମିତି ଚାପି ଚାପି ଦେବା। ଦେଖନ୍ତୁ, ମୁଁ କେମିତି ଭାବେ ପିଠାଟି ତିଆରି କରୁଛି। ତାପରେ ମଝିରେ ଆମେ ଯେଉଁ ପୁର ବନେଇଥିଲେ, ତାକୁ ଦେବା। ଏବେ ପିଠାର ଯେଉଁ ଚାରି ପାଖ ଅଛି, ତାକୁ ଭଲ ଭାବରେ ଏମିତି ଆମେ ଭଲ ଭାବରେ ବନ୍ଦ କରିନେବା, ଯେମିତି ପୁରଟି ବାହାରକୁ ବାହାରି ଯିବ ନାହିଁ। ଭଲ ଭାବରେ ତାକୁ ଏମିତି ଗୋଲ କରିନେବା। ଗୋଲ କରିବା ପରେ ତାପରେ ତାକୁ ଏମିତି ହାଲକା କି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଠିକ୍ କାକରା ପିଠା ଭଳି ଦେଖାଯାଉଛି ନା? ସେଇଥିପାଇଁ ତ ଏ ପିଠାର ନାମ ମୁଁ କାକରା ଦେଇଛି, ପୁରା ନୂଆ ଷ୍ଟାଇଲରେ। ପୁଣି ଥରେ ସେମ୍ ପ୍ରୋସେସ୍ରେ ସେମିତି ପିଠା ଗୁଡ଼ିକୁ ଆମେ ବନେଇ ନେବା। ଯେମିତିକି ପୁଣି ଥରେ ସେମିତି ଗୋଳା ନେବା ଏବଂ ସାଇଡ଼୍ ସାଇଡ଼୍ ଏମିତି ଚାପିଦେବା ଏବଂ ମଝିରେ ଚଣାର ପୁର ଦେଇ ତାର ଚାରିପାଖର ଏଇ ସାଇଡ଼୍କୁ ଆମେ ବନ୍ଦ କରିନେବା। ତାପରେ ତାକୁ ଗୋଲ କରି ହାଲକା ଟିକେ ପ୍ରେସ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଗଲା। କେତେ ସୁନ୍ଦର ଭାବେ ଦେଖନ୍ତୁ, ଆମେ ସବୁ ପିଠା ଗୁଡ଼ିକୁ ବନେଇ ନେଇଛେ। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସିବା, ସେଥିରେ ରିଫାଇନ୍ ତେଲ ଦେବା ଏବଂ ତେଲ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ କରି କାକରାକୁ ସେଥିରେ ପକାଇବା ଏବଂ ମଝିରେ ମଝିରେ କାକରା ପିଠାକୁ ଏମିତି ଓଲଟାଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଠାକୁ ଏମିତି ତେଲରେ ପକାଇବା। ତାପରେ ତାକୁ ଭଲ ଭାବରେ ଛାଣି ଆଣିବା। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲାନି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ପୁଣି ଥରେ ଛାଣି ଆଣିବା। ଏବେ ଆମର ସବୁ ପିଠା ରେଡ଼ି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ସରସ୍ୱତୀ ପୂଜା ଆସିଛି, ଆପଣମାନେ ନିଶ୍ଚୟ ବନେଇବେ। Thank you.